ସମସ୍ତ ସରକାରୀ ଚାକିରି ଓ ବେସରକାରୀ ଚାକିରିର ସୂଚନା ସବୁଠୁ ପ୍ରଥମେ ପାଇବା ପାଇଁ ଓଡ଼ିଶା ଜବ୍ ଡିଟେଲ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଜବ୍ ଡିଟେଲ୍ସକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନର ଅପଡ଼େଟ୍ ଯାହାକି ଆପଣଙ୍କ ସାମ୍ନାରେ ରହିଛି, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ନିଯୁକ୍ତି ଆସିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କହିବେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶାରେ କ'ଣ ପାଇଁ ଦେଖାଯାଉଛି? ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ଏଇ ଯେଉଁ ନିଯୁକ୍ତି ରହିଛି ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ରହିଛି, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଓଡ଼ିଶାର ପିଲା ଏହାକୁ ଆପ୍ଲାଏ କରିପାରିବେ, ଆପଣମାନେ ଚାହିଁଲେ PDFକୁ ଡାଉନଲୋଡ଼ କରି ଦେଖିନେବେ। 9534 ପଦବୀରେ ଭ୍ୟାକେନ୍ସି ଆସିଛି, ଯେଉଁଥିପାଇଁ ଏକ ସର୍ଟ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ଯୋଗ୍ୟତା ଏଥିପାଇଁ ଗ୍ରାଜୁଏସନ୍ ରହିଛି, 34,100 ଆପଣମାନଙ୍କର ଦରମା ମିଳୁଛି। ଏହାର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇନି, ଏହାର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇ ରଖିବି। ତେବେ ଏଥିରେ ଯେଉଁ ଅପଡ଼େଟ୍ ଆସିଛି, ଅର୍ଗାନାଇଜେସନ୍ ନେମ୍ ରହିଛି ପୋଲିସ ଡିପାର୍ଟମେଣ୍ଟରେ ରିକ୍ରୁଟମେଣ୍ଟ, ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି, ମେଲ୍ ଫିମେଲ୍ ଉଭୟ ଏହାକୁ ଆପ୍ଲାଏ କରିପାରିବେ। 9534 ପଦବୀରେ ଭ୍ୟାକେନ୍ସି। ତେବେ ଦରମା ଅନୁସାରେ 13,000 ଆରମ୍ଭ କରି 34,800 ଦରମା ମିଳୁଛି, ଗ୍ରେଡ୍ ପେ ଅନୁସାରେ 4,200 ଆପଣଙ୍କୁ ମିଳିଯାଉଛି। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ କରିଥିବେ ଆପଣମାନେ ଏହାକୁ ଏଲିଜିବୁଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିଥିରୁ ଆପଣମାନେ ଗ୍ରାଜୁଏସନ୍ ହାସଲ କରିଥିବେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। କେବଳ ବୟସ ସୀମା ଆପଣମାନଙ୍କର 21 28 ଭିତରେ ହେବା ଆବଶ୍ୟକ ରହିଛି। ଏସ୍ସି, ଏସ୍ଟି, PWD କିମ୍ବା OBC କାଟେଗୋରି ପିଲାମାନଙ୍କୁ କହିବି, ସମସ୍ତ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ ସୂଚନା ଯେ ସମସ୍ତଙ୍କର ବୟସ 21 ଆରମ୍ଭ କରିକି 28 ହୋଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, କୌଣସି ଏଜ୍ ରିଲାକ୍ସେସନ୍ ନାହିଁ, ଯେହେତୁ ଅଦର ଷ୍ଟେଟ୍ ରହିଛି, ଉତ୍ତରପ୍ରଦେଶ ରହିଛି, ତେଣୁକରି ଓଡ଼ିଶାର ପିଲାମାନଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ, ସେମାନେ UR କାଟେଗୋରି ଭାବେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ବାବଦ ମୁଁ ଆପଣମାନଙ୍କୁ କହିବି, 400 ଲେଖା ଆପ୍ଲିକେସନ୍ ଫିସ୍ ରହିଛି, ସବୁ କାଟେଗୋରିର ପିଲାମାନେ ଏହାକୁ ଦେବାକୁ ବାଉଣ୍ଡ ଅଟେ। ତେବେ ଫ୍ରେଣ୍ଡସ୍, ଇ ଚାଲାଣ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଏହି ପଇସାକୁ ପୈଠ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଆପଣମାନଙ୍କୁ ରିଟିନ୍ ଟେଷ୍ଟ କରାଯିବ, ତାପରେ ଫିଜିକାଲି ଏଫିସିଏନ୍ସ ଟେଷ୍ଟ, ନେକ୍ସଟ୍ ଡକୁମେଣ୍ଟ ଭେରିଫିକେସନ୍, ଫିଜିକାଲି ମେଜରମେଣ୍ଟ ଟେଷ୍ଟ କଲାପରେ ଆପଣମାନଙ୍କୁ ଚୟନ କରାଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲରେ ରେସ୍ ରହିଛି ବା ରନିଂ ରହିଛି, ଯେଉଁଥିରେ କି ମେଲ୍ କାଟେଗୋରି ପିଲାମାନଙ୍କ ପାଇଁ 4.8 କିଲୋମିଟରକୁ 28 କ୍ଲିୟର୍ କରିବାର ଅଛି ଏବଂ ଫିମେଲ୍ କାଟେଗୋରି ପିଲାମାନଙ୍କ ପାଇଁ 2.4 କିଲୋମିଟରକୁ 16 କ୍ଲିୟର୍ କରିବାର ଅଛି। ଏଥିପାଇଁ ହାଇଟ୍ କିଛି ଆବଶ୍ୟକ କରୁଛି, ମେଲ୍ କାଟେଗୋରି ପିଲାମାନଙ୍କ ପାଇଁ 163 ସେମି ଏବଂ ଫିମେଲ୍ କାଟେଗୋରି ପିଲାମାନଙ୍କ ପାଇଁ 152 ସେମି ରହିଛି। ଯଦି ଆପଣମାନଙ୍କର ମେଲ୍ କାଟେଗୋରି କହି ରଖିବି, ମେଲ୍ କାଟେଗୋରି ପିଲାମାନଙ୍କ ପାଇଁ ଚେଷ୍ଟ ଏକ୍ସପାଣ୍ଡେବୁଲ୍ ରହିଛି, 5 cm ଚେଷ୍ଟ ଏକ୍ସପାଣ୍ଡେବୁଲ୍ କରିପାରିଥିବେ। ଆପଣମାନଙ୍କର 84 UR କାଟେଗୋରି ପିଲାମାନଙ୍କ ପାଇଁ ରହିଛି ଏବଂ 77 ST SC ପିଲାମାନଙ୍କ ପାଇଁ ରହିଛି। ଆପ୍ଲାଇଂ ମୋଡ଼, ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏହାର ଅନଲାଇନ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇନାହିଁ, କିନ୍ତୁ ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ରେ ଜଲ୍ଦି ଏହା ଆରମ୍ଭ ହୋଇଯିବ। ତେବେ ଫ୍ରେଣ୍ଡସ୍, UPରେ ଆପଣମାନଙ୍କର ଜବ୍ ଲୋକେସନ୍ ରହୁଛି, ଯଦି ଆପଣଙ୍କୁ ନିଯୁକ୍ତି ଦିଆଯାଉଛି, ଉତ୍ତରପ୍ରଦେଶରେ ହିଁ ନିଯୁକ୍ତି ରହିବ। ଅଫିସିଆଲି ୱେବସାଇଟ୍ ରହିଛି UPPPPB.gov.in ଏବଂ PRPB.gov.in, ଯାହା ମାଧ୍ୟମରେ ଆପଣମାନେ ଏହି ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ଲାଷ୍ଟ ଡେଟ୍ର କୌଣସି ସୂଚନା ଆସିନି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ବଡ଼ ନୋଟିଫିକେସନ୍ଟି ଆସିଲେ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇ ରଖିବି, ତ ନିଶ୍ଚିନ୍ତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ସର୍ଟ ନୋଟିଫିକେସନ୍ଟିକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଟାକୁ ଡାଉନଲୋଡ଼ କରନ୍ତୁ, ଯାଆନ୍ତୁ, କ୍ଲିକ୍ କରନ୍ତୁ ଏବଂ ସର୍ଟ ନୋଟିଫିକେସନ୍ଟିକୁ ଡିଟେଲ୍ସ ପଢ଼ି ନିଅନ୍ତୁ। ଏବଂ ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରିବାକୁ ଆସିଯିବ, ଆପଣମାନଙ୍କୁ ଲିଙ୍କ୍ ଏଠି ମିଳିଯିବ, ଆପଣମାନେ ଏଠି କ୍ଲିକ୍ କରିକି ଅନଲାଇନ୍ରେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସୂଚନା ଦେଇ ରଖିବି ଯେ ଏଇ ଯେଉଁ ପଦବୀ ରହିଛି, ଓଡ଼ିଶାର ପିଲା ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ, ତ ଏଥିରେ କୌଣସି ଡାଉଟ୍ ନାହିଁ, ଓଡ଼ିଶାର ପିଲା ନିହାତି ରୂପେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ତ ଆପଣମାନେ ଜାଣିପାରିଲେ, ଯଦି ଆହୁରି ବି ଡାଉଟ୍ ରହୁଛି, ନିଶ୍ଚିନ୍ତ ରୂପେ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରନ୍ତୁ। ତେବେ ଆଜିର ଭିଡ଼ିଓର ବାସ୍ ଏତିକି, ପୁଣି ଆସି ନୂଆ ତଥ୍ୟ ନୂଆ ପେଣୀ, ସେ ପର୍ଯ୍ୟନ୍ତ ବିଦାୟ, ବନ୍ଦେ ମାତରମ୍।